ଜୟ ଶମ୍ଭୁ ଓଡ଼ିଆବାସୀ ଚାଷୀ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କେମିତି ସାର ପକାଯାଏ। ସାର ପକାଇ କେବେ ଶିଖିନି, ନୂଆ ହେଇଛି ପ୍ରଥମ ଥର ସାର ପକାଇବାକୁ। ଆପଣ ମୋତେ ଟିକେ ଶିଖାଇଦେବେ, କମେଣ୍ଟରେ ମୋତେ କହିବେ। ମୁଁ ପ୍ରଥମ ଥର ଆଜି ସାର ପକାଉଛି, ଆପଣଙ୍କୁ ଭଲ ଲାଗିଲେ କମେଣ୍ଟରେ କହିବେ, ନହେଲେ ଖରାପ ଲାଗିଲେ ବି ଆପଣ କମେଣ୍ଟରେ କହିବେ। ଏଇ ମୁଁ ବିଲରେ ପହଞ୍ଚିଗଲି ଆସିକି। ବର୍ଷା ତ ନାହିଁ, ଟୋଟାଲି ସବୁଆଡ଼େ ଖରା ଖାଲି। ଟୋଟାଲି ବିଲ ସବୁ ଏଇଭଳିଆ ହେଇଛି, ବିଲ ଫାଟିଯାଇଛି। ସାର କେମିତି ପଡ଼ାଯାଏ ମୁଁ ଜାଣିନି, ବାପା ଆଜି ପ୍ରଥମ ଥର ପଠେଇଲେ। କମ୍ ସାର ଆଜି ମରା ହେବ ଆମର। ପାଣି ତ ନାହିଁ ଦେଖୁଛନ୍ତି। ଆସିନି, ଅଧିକା ବଢ଼ିଯାଏ ତଳା, ତାକୁ ପିଇବାକୁ ଆମକୁ ବଢ଼ିଆ ହେବ। ସେଥିପାଇଁ ଆମେ କମ୍ ସାର ମାରୁଛୁ। ଦେଖନ୍ତୁ କେଉଁଭଳିଆ ମରା ହେଉଛି। ଏଇଟା ଏଇଭଳିଆ ମାରିବା ଠିକ୍ ନା ଏଇଭଳିଆ ମାରିବା ଠିକ୍? ମୋ ହାତକୁ ଦେଖନ୍ତୁ। ମୁଁ ତ ନୂଆ ଭିଡ଼ିଓ ମୁଁ କରୁଛି, ଆପଣଙ୍କୁ କ'ଣ ଲାଗିବ ମୁଁ କହିପାରିବିନି। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲ ଲାଗିବା ପାଇଁ, ଚାଷୀ ଭାଇମାନଙ୍କୁ। ବାପା କହିଛନ୍ତି ଏଇଟା ଡବଲ୍ ମାରିବାକୁ, ଏମିତି ଥରେ ଯିବ, ଏମିତି ମାରିବ, ବୁଲିକି ଆଣି ମାରିବ। ବିଲରେ ପାଣି ଟୋଟାଲ ନାହିଁ। ଖରା ହେଲେ ଯଦି ପୁଣି ତଳା ଜଳି ଯାଇପାରେ। କମ୍ ସାର ମରା ହେଉଛି ଆଉ।